ବର୍ଷିଆନ ରାଜନେତା, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ବାଗ୍ମୀ ଯଶସ୍ୱୀ, ଦକ୍ଷ ଜନପ୍ରିୟ ପ୍ରତିନିଧି ତଥା ଏ ମାଟିର ଭୂମିପୁତ୍ର ଡାକ୍ତର ଦାମୋଦର ରାଉତଙ୍କ 79ତମ ଜୟନ୍ତୀ ଉତ୍ସବ ପାରାଦ୍ୱୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ସକାଳ ପ୍ରାୟ 7 ଘଣ୍ଟିକା ସମୟରେ ବିଜୁ ମେମୋରିଆଲ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହିତ ଦିନ ଦରିଦ୍ରଙ୍କୁ କମ୍ବଳ ଓ ଫଳ ବଣ୍ଟନ କରାଯାଇଥିଲା। ଡାକ୍ତର ରାଉତ ଜନ୍ମଦିନର କେକ୍ କାଟିବା ସହିତ ସମସ୍ତଙ୍କୁ ଶୁଭକାମନା କରିଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ସଭାପତି ସୁମନ୍ତ କୁମାର ବିଶ୍ୱାଳ, ଉପସଭାପତି କୁମରବର ନାୟକ, ପୂର୍ବତନ ବିଜୁ ଜନତା ଦଳର ପୂର୍ବତନ ପୌରପାଳିକା ଅଧ୍ୟକ୍ଷ କିଶୋର କୁମାର ପରିଡ଼ା, ପୂର୍ବତନ ପାରିଷଦ ଚିତ୍ତରଞ୍ଜନ ରାଉତରାୟ, ରାଜ୍ୟ ଯୁଗ୍ମ ସମ୍ପାଦକ ରାଜେଶ ଭୂୟାଁ, ପାରାଦ୍ୱୀପ ବିଧାୟକଙ୍କ ପ୍ରତିନିଧି ରଶ୍ମିରଞ୍ଜନ ପରିଡ଼ା ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ ଓ ପରିଚାଳନା କରିଥିଲେ। ପାରାଦ୍ୱୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।